ସାର୍ ମୁଁ ସେରଡ଼ ବ୍ଲକ ନୂତନ ପେନ୍ସନ୍ ଭୁକ୍ତ ଶିକ୍ଷକ ମହାସଂଘର ସଭାପତି ଅରୁଣ କୁମାର ସ୍ୱାଇଁ କ'ଣ କହିବେ ଆଜି ଆପଣଙ୍କ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ପ୍ରତିବାଦ ସଭା ଚାଲିଛି, କ'ଣ ଆପଣଙ୍କ ଉଦ୍ଦେଶ୍ୟ ରହିଛି? ଏହି ସଭା କରିବାର ଉଦ୍ଦେଶ୍ୟ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମବାର୍ଷିକୀ ଉତ୍ସବରେ ଓଡ଼ିଶାରେ ପୂର୍ବ ପ୍ରଚଳିତ ଉଚ୍ଛେଦ ପ୍ରଥା, ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଥିଲେ। ସେହି ସମୟରେ ଆମେ 2001 ମସିହାରୁ 6 ବର୍ଷ ଧରି ଆମର NPS ଶିକ୍ଷକ ବୃନ୍ଦ ଚୁକ୍ତିଭିତ୍ତିକ ପ୍ରଥାରେ ନିଯୁକ୍ତି ହୋଇଥିଲେ। ଆମେ ମଧ୍ୟ ଦାବି ରଖିଥିଲୁ। ଉକ୍ତ ଦାବି ଗୁଡ଼ିକ ହେଲା ଯେ ଆମର 6 ବର୍ଷ ଚୁକ୍ତିଭିତ୍ତିକ ପିରିୟଡ଼କୁ ସରକାରୀ ରୂପେ ସରକାରୀ ଚାକିରିରେ ଗଣନ କରିବା, ତା ସହିତ 6 ବର୍ଷର ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, କେନ୍ଦ୍ରୀୟ ହାରରେ ଅନ୍ୟ ରାଜ୍ୟରେ ପ୍ରଚଳିତ କେନ୍ଦ୍ରୀୟ ହାର ଭଳି ଆମ ରାଜ୍ୟରେ ମଧ୍ୟ କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରିବା, ଏବଂ ନୂତନ ପେନ୍ସନ୍ରୁ ମୁକ୍ତ କରି ଆମକୁ ଓଲ୍ଡ ପେନ୍ସନ୍ ପ୍ରଦାନ କରିବା ପାଇଁ ଆମେ 3ଟି ଦାବି ରଖି ଗତ ନଭେମ୍ବର 27 ତାରିଖରୁ ଦୀର୍ଘ 4 ଦିନ ଧରି ଆମେ ଆନ୍ଦୋଳନ କରିଥିଲୁ। ସେହି ସମୟରେ ଚିଫ୍ ସେକ୍ରେଟେରୀ ମହୋଦୟ ଆମର ରାଜ୍ୟସ୍ତରୀୟ ସଭାପତି ଏବଂ ସମ୍ପାଦକ ମଣ୍ଡଳୀ ସହିତ ଆଲୋଚନା କରି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଡିସେମ୍ବର 15 ଭିତରେ ଆମର ଦାବିକୁ ଆଲୋଚନା କରି ଆମର ସଫଳ ରୂପାୟନ କରିବା ପାଇଁ ପରବର୍ତ୍ତୀ ସମୟରେ ଆମ ସଂଘ ନେତୃମଣ୍ଡଳୀ ଏବଂ ସମ୍ପାଦକ ନେତୃମଣ୍ଡଳୀ ସହିତ ଆଲୋଚନା ହୋଇଥିଲା। କିନ୍ତୁ ବର୍ତ୍ତମାନ ଆମର ସଂଘ ନେତୃମଣ୍ଡଳୀ ଲଗାତାର ସରକାରଙ୍କ ପଛରେ ଯୋଗସୂତ୍ରରେ ରକ୍ଷା କରିଥିଲେ ମଧ୍ୟ ଆଜି ସୁଦ୍ଧା ଆମର କୌଣସି କଥା ସରକାର ଗ୍ରହଣ କରିନାହାନ୍ତି। ତେଣୁ ଆଗାମୀ ସମୟରେ ରାଜ୍ୟସ୍ତରୀୟ UPTF ସଂଘର ନିର୍ଦ୍ଦେଶ କ୍ରମେ ଆମେ ବିଧାନସଭା ପୂର୍ବରୁ ଯଦି ଆମର ଦାବିଗୁଡ଼ିକ ଫୁଲଫିଲ୍ ନ କରନ୍ତି, ତାହେଲେ ଆମେ ପୁନର୍ବାର ଓଡ଼ିଶାର କୋଣ ଅନୁକୋଣରେ ଥିବା ନୂତନ ପେନ୍ସନ୍ଭୁକ୍ତ ପ୍ରାଥମିକ ଶିକ୍ଷକଗଣ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବୁ। ଏଥିରେ ଆମର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ବାଧା ଉପୁଜିବ ସେଥିପାଇଁ ସରକାର ଦାୟୀ ହେବେ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରାଇଦେବାକୁ ଚାହୁଁଛୁ ଯେ ଆସନ୍ତା ବିଧାନସଭା ପୂର୍ବରୁ ଆମର ଦାବିଗୁଡ଼ିକ ସୁଚାରୁ ରୂପେ ଚିନ୍ତା କରି ଆମର ସଫଳ ରୂପାୟନ କରନ୍ତୁ, ନଚେତ ଆମେ ବାଧ୍ୟ ହେବୁ। ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହେବୁ। ଆମେ ଆମକୁ ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ସାମିଲ ହୋଇ ରହିବୁ। ନାଇଁ, ଆଜି ଶେରଗଡ଼ ନୁହଁ, ଆଜି ଓଡ଼ିଶାର 314 ବ୍ଲକରେ ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି କ୍ରମେ 11 ଓ 12 ତାରିଖ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହେବାକୁ ନିର୍ଦ୍ଦେଶ ରହିଛି। ତେଣୁ ଆମ ବ୍ଲକ ଶେରଗଡ଼ ବ୍ଲକରେ ଆଜି ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକତ୍ରିତ କରି ସରକାରଙ୍କର ଏହି ଟାଳଟୁଳ ଓ କାଳକ୍ଷେପଣ ନୀତି ବିରୁଦ୍ଧରେ ଆଜି ଆମେ ଏଠାରେ ଆଲୋଚନା କରୁଅଛୁ।